ଦେ ଦୈବୀ ह्येषा ଗୁଣରମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଓଁ ନମଃ ଭଗବତେ ବାସୁଦେବାୟ, ଓଁ ପରମାତ୍ମନେ ନମଃ। କାରଣ ମୋର ଏହି ମାୟା ଅଲୌକିକ, ଅର୍ଥାତ୍ ଅତ୍ୟନ୍ତ ଅଦ୍ଭୁତ ଓ ତ୍ରିଗୁଣମୟୀ ହୋଇଥିବାରୁ ବଡ଼ ଦୁସ୍ତର। ପରନ୍ତୁ ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେମାନେ ଏହି ମାୟାକୁ ଉଲ୍ଲଙ୍ଘନ କରି ଯାଆନ୍ତି, ଅର୍ଥାତ୍ ସଂସାରରୁ ତରି ଯାଆନ୍ତି। ମାୟା ସହିତ ଏଷା, ଦୈବୀ, ଗୁଣମୟୀ ଓ ଦୁରତ୍ୟୟା ବିଶେଷଣ ଦେବାର ଏବଂ ଏହାକୁ ମମ କହିବାର ଅଭିପ୍ରାୟ କଣ? ଏଷା ପଦଟି ପ୍ରତ୍ୟକ୍ଷ ବସ୍ତୁର ନିର୍ଦ୍ଦେଶକ ଏବଂ ପ୍ରକୃତି କାର୍ଯ୍ୟ ରୂପରେ ଦୃଶ୍ୟମାନ। ଏଥିରୁ ବୁଝିବା ଉଚିତ ଯେ ଯେଉଁ ପ୍ରକୃତିକୁ ପୂର୍ବ ଶ୍ଳୋକରେ ତ୍ରିଗୁଣମୟ ଭାବମାନଙ୍କ ନାମ ଦେଇ କାର୍ଯ୍ୟ ରୂପରେ ବର୍ଣ୍ଣନା କରାଗଲା, ତାକୁ ହିଁ ଏଠାରେ ମାୟା ନାମ ଦିଆଯାଇଛି। ଗୁଣ ଓ ଗୁଣମାନଙ୍କର କାର୍ଯ୍ୟ ରୂପ ସମସ୍ତ ଜଡ଼ ଦୃଶ୍ୟ ପ୍ରପଞ୍ଚ ଏହି ମାୟାର ଅନ୍ତର୍ଭୁକ୍ତ। ତେଣୁ ଏହାକୁ ଗୁଣମୟୀ କୁହାଗଲା। ଏହି ମାୟା ଐନ୍ଦ୍ରଜାଲିକ ବା ଅସୁରମାନଙ୍କ ମାୟା ପରି ସାଧାରଣ ମାୟା ନୁହେଁ। ଏହା ହେଉଛି ଭଗବାନଙ୍କର ନିଜର ଅନନ୍ୟ ସାଧାରଣ ଅତ୍ୟନ୍ତ ବିଚିତ୍ର ଶକ୍ତି। ତେଣୁ ଏହାକୁ ଦୈବୀ କୁହାଗଲା ଏବଂ ଶେଷରେ ଭଗବାନ ଏହି ଦୈବୀ ମାୟାକୁ ମୋର ବା ମମ କହି ତଥା ଏହାକୁ ଦୁସ୍ତର ବା ଦୁରତ୍ୟୟା ବୋଲି ଜଣାଇ ସୂଚନା ଦେଇଛନ୍ତି। ମୁଁ ଏହାର ସ୍ୱାମୀ। ମୋର ଶରଣ ନ ନେଲେ ମନୁଷ୍ୟ ଏହି ମାୟାରୁ ଆଦୌ ପାରି ହୋଇପାରିବ ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁସ୍ତର। ଯେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି ବୋଲି କହିବାର ଭାବ କଣ? ଯେ ଏକମାତ୍ର ଭଗବାନଙ୍କୁ ହିଁ ନିଜର ପରମ ଆଶ୍ରୟ, ପରମ ଗତି, ପରମ ପ୍ରିୟ ଓ ପରମ ପ୍ରାପ୍ୟ ମନେ କରନ୍ତି ତଥା ସବୁ କିଛି ଭଗବାନଙ୍କର ବା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବୁଝି ଯେ ଶରୀର, ସ୍ତ୍ରୀ, ପୁତ୍ର, ଧନ, ଗୃହ, କୀର୍ତ୍ତି ଆଦିରେ ମମତ୍ୱ ଓ ଆସକ୍ତି ତ୍ୟାଗ କରିଦିଅନ୍ତି ଏବଂ ସେ ସବୁକୁ ଭଗବାନଙ୍କର ହିଁ ପୂଜା ସାମଗ୍ରୀରେ ପରିଣତ କରି ଦେଉଥାନ୍ତି ତଥା ଭଗବାନଙ୍କ ଦ୍ୱାରା ରଚିତ ବିଧାନରେ ସର୍ବଦା ସନ୍ତୁଷ୍ଟ ରହି, ଭଗବାନଙ୍କର ଆଜ୍ଞା ପାଳନରେ ତତ୍ପର ରହି ଓ ଭଗବାନଙ୍କର ସ୍ମରଣ ପରାୟଣ ହୋଇ ନିଜକୁ ସବୁ ପ୍ରକାରରେ ନିରନ୍ତର ଭଗବାନଙ୍କ ଠାରେ ଲଗାଇ ରଖିଥାନ୍ତି, ସେହି ପୁରୁଷ ହେଉଛନ୍ତି ନିରନ୍ତର ଭଗବାନଙ୍କର ଭଜନ କରୁଥିବା ଲୋକ। ଏପରି ଭଜିବାର ନାମ ଅନନ୍ୟ ଶରଣାଗତି। ଏପରି ଶରଣାଗତ ଭକ୍ତ ହିଁ ମାୟାକୁ ଅତିକ୍ରମ କରିପାରନ୍ତି। ମାୟାକୁ ଅତିକ୍ରମ କରିବା ଅର୍ଥ କଣ? କାର୍ଯ୍ୟ ଓ କାରଣ ରୂପା ଅପରା ପ୍ରକୃତିର ନାମ ମାୟା। ମାୟାପତି ପରମେଶ୍ୱରଙ୍କ ଶରଣାଗତ ହୋଇ ତାଙ୍କର କୃପାରେ ଏହି ମାୟାର ରହସ୍ୟ ପୂର୍ଣ୍ଣ ରୂପେ ଜାଣି ଏହାଠାରୁ ସବୁଦିନ ପାଇଁ ମୁକ୍ତ ହୋଇଯିବା ତଥା ମାୟାପତି ପରମେଶ୍ୱରଙ୍କୁ ପାଇବା ହିଁ ମାୟାରୁ ତରିଯିବା ବା। ମାୟାକୁ ଅତିକ୍ରମ କରିଯିବା। ଭଗବାନ ମାୟାର ଦୁସ୍ତରତା ଦର୍ଶାଇ ନିଜର ଭଜନକୁ ମାୟାରୁ ପାରି ହେବାର ଉପାୟ ବୋଲି ବୁଝାଇ ଦେଲେ। ଏ ସମ୍ପର୍କରେ ପ୍ରଶ୍ନ ଉଠେ, ଯଦି ଏହା ହୋଇଥାଏ, ତେବେ ମୁଁ ଲୋକ କାହିଁକି ନିରନ୍ତର ଭଗବାନଙ୍କର ଭଜନ କରୁନାହାନ୍ତି? ଉତ୍ତରରେ ଭଗବାନ କହୁଛନ୍ତି, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ପରମାତ୍ମନେ ନମଃ। ଓଁ ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ପ୍ରହୃତ ଜ୍ଞାନ ଆସୁରଂ ଭାବମାଶ୍ରିତଃ। ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଛି, ସେପରି ଅସୁର ସ୍ୱଭାବ ଧରିଥିବା ଲୋକମାନେ ତଥା ମନୁଷ୍ୟମାନଙ୍କ ମଧ୍ୟରେ ନୀଚ ଦୂଷିତ କର୍ମା ମୂଢ଼ମାନେ ମୋର ଭଜନ କରନ୍ତି ନାହିଁ। ଏହି ଶ୍ଳୋକଟିର ସ୍ପଷ୍ଟୀକରଣ କରନ୍ତୁ। ଭଗବାନ କହୁଛନ୍ତି, ଯେଉଁମାନେ ଜନ୍ମ ଜନ୍ମାନ୍ତରରୁ ପାପ କରି ଆସୁଛନ୍ତି ଏବଂ ଏହି ଜନ୍ମରେ ମଧ୍ୟ ଜାଣିଶୁଣି ପାପ କରିବାରେ ହିଁ ପ୍ରବୃତ୍ତ ଅଛନ୍ତି, ସେପରି ଦୁଷ୍କର୍ମ କରୁଥିବା ପାପାତ୍ମା ମାନେ ପ୍ରକୃତି କଣ, ପୁରୁଷ କଣ, ଭଗବାନ କଣ, ଭଗବାନଙ୍କ ସହିତ ଜୀବର ଓ ଜୀବ ସହିତ ଭଗବାନଙ୍କର ସମ୍ବନ୍ଧ କଣ, ଏସବୁ ଜାଣିବା ତ ଦୂରର କଥା, ଯେଉଁମାନେ ଏହା ବି ଜାଣନ୍ତି ନାହିଁ ବା ଜାଣିବାକୁ ଚାହାନ୍ତି ନାହିଁ ଯେ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଭଗବତ ପ୍ରାପ୍ତି ଏବଂ ଭଜନ କରିବା ହିଁ ସେମାନଙ୍କର ପ୍ରଧାନ କର୍ତ୍ତବ୍ୟ, ସେପରି ବିବେକହୀନ ମୂଢ଼ ମନୁଷ୍ୟମାନେ, ଯେଉଁମାନଙ୍କର ବିଚାର ଓ କର୍ମ ନୀଚ, ବିଷୟାସକ୍ତି, ପ୍ରମାଦ ତଥା ଆଳସ୍ୟର ଆଧିକ୍ୟ ଯୋଗୁଁ ଯେଉଁମାନେ କେବଳ ବିଷୟ ଭୋଗରେ ଜୀବନ ନଷ୍ଟ କରନ୍ତି, ତାହା ପାଇବା ପାଇଁ ନିରନ୍ତର ନୀଚ ନିନ୍ଦିତ କର୍ମରେ ହିଁ ଲାଗି ରହନ୍ତି, ସେପରି ନରାଧମ ନୀଚ ବ୍ୟକ୍ତିମାନେ, ମାୟା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ନଷ୍ଟ ହୋଇଯାଇଛି, ବିପରୀତ ଭାବନା ଓ ଅଶ୍ରଦ୍ଧାର ଆଧିକ୍ୟ ଯୋଗୁଁ ଯେଉଁମାନଙ୍କର ବିବେକ ନଷ୍ଟଭ୍ରଷ୍ଟ ହୋଇଯାଇଛି ଏବଂ ସେଥିଯୋଗୁଁ ଯେଉଁମାନେ ବେଦରେ, ଶାସ୍ତ୍ରରେ, ଗୁରୁ ପରମ୍ପରାରୁ ମିଳିଥିବା ସଦୁପଦେଶରେ, ଈଶ୍ୱରଙ୍କ ଠାରେ, କର୍ମଫଳରେ ଓ ପୁନର୍ଜନ୍ମରେ ବିଶ୍ୱାସ ନ କରି ମିଥ୍ୟା କୁତର୍କ ଏବଂ ନାସ୍ତିକବାଦରେ ହିଁ ବୁଡ଼ି ରହନ୍ତି ଏବଂ ଅନ୍ୟର ଅନିଷ୍ଟ କରନ୍ତି, ସେପରି ଅଜ୍ଞାନୀ ଜନ ତଥା ଏହିସବୁ ଦୁର୍ଗୁଣ ସହିତ ଯେଉଁମାନେ ଦମ୍ଭ, ଦର୍ପ, ଅଭିମାନ, କର୍କଶତା, କାମ, କ୍ରୋଧ, ଲୋଭ, ମୋହ ଆଦି ଅସୁର ଭାବରେ ଆଶ୍ରୟ ନେଇଥାନ୍ତି, ସେପରି ଆସୁରୀ ପ୍ରକୃତିର ମୂଢ଼ ଲୋକମାନେ ମୋତେ କେବେ ହେଲେ ଭଜନ କରନ୍ତି ନାହିଁ। ପୂର୍ବ ଶ୍ଳୋକରେ ଭଗବାନ କହୁଛନ୍ତି ଯେ ପାପାତ୍ମା ଓ ଆସୁରୀ ପ୍ରକୃତିର ମୂଢ଼ ଲୋକମାନେ ତାଙ୍କୁ ଭଜନ କରନ୍ତି ନାହିଁ। ଅତଏବ ପ୍ରଶ୍ନ ଉଠୁଛି, କେଉଁ ମନୁଷ୍ୟମାନେ ତାଙ୍କୁ ଭଜନ କରନ୍ତି? ଏ ବିଷୟରେ ଭଗବାନ କହୁଛନ୍ତି, ଓଁ ନମୋ।